ଦେଖୁଛନ୍ତି ତ କେମିତି ଜୀବନ୍ତ ଜୀବନ୍ତ ଲାଗୁଛି ଚିତ୍ର ସବୁ। ହାତରେ ଖଣ୍ଡିଏ ପେନ୍ସିଲ୍ ଖାଲି ପଡ଼ିଗଲେ ଫଟୋ ଦେଖି ଅବିକଳ ଆଙ୍କି ଦେଉଛନ୍ତି। ସତେ ଯେମିତି ଚିତ୍ର ତାଙ୍କର କଥା କହୁଛି। ରାଜନେତା ହୁଅନ୍ତୁ ବା ସିନେ ତାରକା, ଥରେ ନିରୀକ୍ଷି ଦେଖିଦେଲା ପରେ ପେନ୍ସିଲ୍ ମୁନ ଆଉ ଅଟକିବନି। ଦେଖୁନାହାନ୍ତି କେତେ ସୁନ୍ଦର କରି ଓଟିଭି ଲୋଗୋ ସେ ଆଙ୍କିଛନ୍ତି। ଇଚ୍ଛା ଥିଲା କି ଗୋଟେ ଆର୍ଟିଷ୍ଟ ହେବାର, ହେଲେ ମୋର ସେଟା ସ୍ୱପ୍ନ ହିଁ ରହିଯାଇଛେ। ଘରର ଅସୁବିଧା ହେଲେ କିଛି କରିନି ପାର୍ବା, ସରକାର ତରଫରୁ କିଛି ଯଦି ମୋତେ ସହଯୋଗ ମିଳିତା ତ ମୁଁ କିଛି କରିପାରତି। ଘର ଚଲାବାର ଲାଗି ଏବେ କିଏ ନାଇଁନ, ମୋର ମାଆ ଏବେ 7 ବରଷ 8 ବରଷ ହେଲାନ ଖରାପ ହୋଇଯାଇଛନ୍, ମୋର ବାପା ହିଁ ଏକା ଅଛନ୍। ବୋଇଲେ ମୋର ବାପା ବି କାମ ଠିକ୍ସେ କରିନି ପାର୍ବାର, ବୋଇଲେ ମୁଇଁ ହିଁ କରବାକେ ପଡ଼ୁଛେ। ମୁଇଁ ହିଁ ଘର ଚଲାବାର ଲାଗି ବୋଲି ମୁଇଁ ଗୋଟେ ମଲ୍ରେ କାମ କରୁଛେଁ, ସପିଂ ମଲ୍ରେ। ସରକାର ଯଦି ମୋର ପ୍ରତି ଟିକେ କିଛି ଆଗେ ବଡ଼ ଆର୍ଟିଷ୍ଟ ହୋଇପାରମି ବୋଲି ମୋର ଆଶା। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କୁଣ୍ଡାମାଲ ଗାଁର ନିବାସ ସୁନା। ନା କୌଣସି ତାଲିମ ନେଇଛନ୍ତି, ନା କେହି ଗୁରୁ ଅଛନ୍ତି। ଈଶ୍ୱର ଦତ୍ତ ପ୍ରତିଭାରେ ସେ ଆଙ୍କିପାରୁଛନ୍ତି ଜୀବନ୍ତ ଚିତ୍ର। ନିବାସ ହାତରେ ପେନ୍ସିଲ୍ ଧରିବା ମାତ୍ରେ ସତେ ଯେମିତି ଯାଦୁଗରୀ ଦେଖିବାକୁ ମିଳୁଛି। ପିଲାଟି ଦିନରୁ ନିବାସଙ୍କ ସ୍ୱପ୍ନ ଥିଲା ସେ ଜଣେ ଭଲ ଚିତ୍ରଶିଳ୍ପୀ ହେବେ, ହେଲେ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଦେଖୁନାହାନ୍ତି ଏ କାନ୍ଥକୁ, ଗରିବ କୁଡ଼ିଆ କଣ୍ଟାରେ ଝୁଲୁଛି ନିବାସଙ୍କ କଳାକୃତି। କାନ୍ଥରେ ଶୋଭା ପାଉଛି ଦେଶର ମହାପୁରୁଷ, ରାଜନେତା ଓ ଦେବାଦେବୀଙ୍କ ଫଟୋଚିତ୍ର। ତାର ପିଲାଦିନରୁ ଆର୍ଟ ପ୍ରତି ବହୁତ ରୁଚିକର, କିନ୍ତୁ ଘରର ଆର୍ଥିକ ସମ୍ବଳତା ହେତୁ ସେ କୌଣସି ଆଗ୍କେ ଇମ୍ପ୍ରୁଭ୍ କରି ନାଇଁ ପାରିକି ସେ ପ୍ଲସ୍ ଟୁ ସାରିଲା ପରେ, କାରଣ ଗୋଟେ କଲେଜରେ ପଢ଼ବାର୍ ଲାଗି ଚାହିଁଥିଲେ ବି ସେ ପଢ଼ି ନାଇଁ ପାରି। ସେ ବିଭିନ୍ନ ମହାପୁରୁଷ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କ୍ରିକେଟର, ଏମିତି ସମସ୍ତଙ୍କର ଚିତ୍ରକୁ ପୁରା ଏକ୍ଜାକ୍ଟଲି ପୁରା ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ପୁରା ଆଙ୍କି ଦେଇପାରୁଛେ ବିନା ତାଲିମରେ। ତ ଏମିତି ଗଣମାଧ୍ୟମଙ୍କ ଇଏ ହିସାବରେ ସେ ବହୁତ ଥର ଚାହିଁଛେ ପଢ଼ବାର୍ ଲାଗି ବି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ନାଇଁ ପାଇ। ତାର ମାଆଟା ବି ନାଇଁନ, ଦୀର୍ଘ 8-10 ବର୍ଷ ହେଲାନ ଏକ୍ସପାର୍ଟ କଲେନ। ବାପାଟା ଅଛନ୍ ବି ଯେ ସେ ତା ସେ ବି କାମଧନ୍ଦା କିଛି କରି ନାଇଁ ପାର୍ବା। ଇଏ ଗୋଟେ ଛୋଟିଆ ସପିଂ ମଲ୍ରେ କାମ କରୁଛନ୍, ଟଙ୍କା 8-10 ହଜାର ପାଉଛନ୍, ସେଥିରେ ତାଙ୍କର ଭାଇ ଭଉଣୀ ଦୁଇଟା ଅଛନ୍ ଘରେ, ତାଙ୍କୁ ପ୍ରତିପୋଷଣ କରୁଛନ୍। ଜଣେ ମେଧାବୀ ଛାତ୍ର ହୋଇ ମଧ୍ୟ ଅର୍ଥ ଅଭାବରୁ ଯୁକ୍ତ 2 ପରେ ଆଉ ପାଠ ପଢ଼ିପାରିନାହାନ୍ତି ନିବାସ। 7 ବର୍ଷ ହେବ ମା ଚାଲିଯିବା ପରେ ଦାୟିତ୍ୱ ଆହୁରି ପଡ଼ିଯାଇଛି। ଏକ ସପିଂ ମଲ୍ରେ କାମ କରି ସେ ଘର ଚଳାଉଛନ୍ତି। ଏମିତି ଅବସ୍ଥାରେ ଭଲ ଆର୍ଟ କଲେଜରେ ପଢ଼ି ବଡ଼ ଚିତ୍ରଶିଳ୍ପୀ ହେବା ସ୍ୱପ୍ନ ତାଙ୍କର ମଉଳି ଯାଇଛି। ଏଥିପାଇଁ ନିଜର ଆର୍ଥିକ ଅବସ୍ଥାକୁ ଦାୟୀ କରି ମନ ଦୁଃଖ କରନ୍ତି ବାପା ମକର ଧ୍ୱଜ ସୁନା। ମୂଲ ଲାଗି ଯେତିକି ଆଣନ୍ତି ସେତିକିରେ ପୁଅର ପେନ୍ସିଲ୍ କଲର୍ ଖର୍ଚ୍ଚ ଉଠିଯାଏ, ହେଲେ ଆର୍ଟ କଲେଜରେ ପଢ଼ାଇବାକୁ ତାଙ୍କର ସମ୍ବଳ ନାହିଁ। ହଁ, ଛୁଆ ଦିନରୁ ପାଠ ପଢ଼ୁଥିଲା, ସେଇ ଗେରାଗୁରି କରିକରି ଚିତ୍ରାଙ୍କନ ଡ୍ରଇଂରେ ସେ ଯାଉଥିଲା। ପଇସା ପତର ନେଇ ହେବାର ଯୋଗୁଁରୁ ସେ ପଢ଼ବା ତାର ବହୁତ ମନ ଥିଲା, ସେ ପଢ଼ି ନେଇ ପାରିଲା। ତାହାକେ ତରସର ମସର କରି ପ୍ଲସ୍ ଟୁ ଯା ପଢ଼ାନି। ହଁ, ଆଉ ପଢ଼ମି ସେ ବୋଲୁଛି ଯେ ମୋର ପଢ଼ାବାର ଲାଗି ଆହୁରି ଶକ୍ତି ନାଇଁନ। ହଁ, ଯେହେତୁ ତାର ମା ନେଇନ, ମୁଇଁ ତାହାକେ ପଢ଼ାବାର ଲାଗି ଆର୍ ମୋର ସକ୍ଷତା ନାଇଁନ। ହଁ, ଯଦି ସରକାର ଯଦି ଟିକେ ଦୃଷ୍ଟି ଦେତେ ଆର୍ ଟିକେ ଅଧିକା ସେ ପଢ଼ିପାରନ୍ତି। ବିଭିନ୍ନ ସମୟରେ ବହୁ ସ୍ଥାନକୁ ଯାଇ ଚିତ୍ର ଆଙ୍କିଛନ୍ତି ନିବାସ, ଅନେକ ପ୍ରଶଂସା ବି ପାଇଛନ୍ତି। ଆଦିବାସୀ ମେଳା ହେଉ କି ଜିଲ୍ଲାସ୍ତରୀୟ ମହୋତ୍ସବ, ଭଳିକି ଭଳି ଚିତ୍ର ଆଙ୍କି ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ହେଲେ ଅର୍ଥ ଅଭାବ ଯୋଗୁଁ ନିଜ ଭିତରେ ଥିବା କଳାକୁ ସେ ଲୋକଲୋଚନକୁ ଆଣିବାରେ ଅସମର୍ଥ। ବଡ଼ ଆର୍ଟ କଲେଜରେ ପାଠ ପଢ଼ି ବଡ଼ ଚିତ୍ରଶିଳ୍ପୀ ହେବା ଆଶାକୁ ପୂରା କରିବା ଦିଗରେ ପ୍ରଶାସନ ନିଜ ଖର୍ଚ୍ଚରେ ନିବାସକୁ ପାଠ ପଢ଼ାଇବାର ସୁଯୋଗ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ସେ ଗାଁରେ ଯେନ୍ ନିବାସ ସୁନା, ସେ ବହୁତ ତାର୍ମାନେ କଳାକୃତି କରୁଛେ, ଯେନ୍ଟା ସେଲିବ୍ରିଟି ଆମର ଫ୍ରିଡ଼ମ୍ ଫାଇଟର କି ହଉ କି ଆମର ବିଭିନ୍ନ ହିରୋ ହିରୋଇନ୍, କୌଣସି ଲୁକ୍କେ ଦେଖିକିରି ଏକ୍ଜାକ୍ଟ ସେ ଉତରେଇ ପାରୁଛେ। ଏନ୍ତା କଳା ଥାଇକିରି ସେ ଆଜି ଅବହେଳିତ ହେଇକି ରହିଯାଇଛେ। କାହିଁ ଲାଗି ବୋଇଲେ ସେ ତାର ଆର୍ଥିକ ସ୍ଥିତି ବହୁତ ଖରାପ, ତାର ମା ଏକରେ ନେଇନ, 2 ନମ୍ବରରେ ସେ ବାପା ମଜୁରୀ କାମ କରିକିରି ଚଳଉଛେ, ପରିବାରକେ ତାକେ ପେନ୍ସିଲ୍ଟେ କିଣିବା ଲାଗି ବି ସକ୍ଷମ ନେଇନ। ସେଥିଲାଗି ତାହାକେ ଯଦି କିଛି ଜିଲ୍ଲା ପ୍ରଶାସନ କି ଆମର ଯେକୌଣସି ସରକାର ହିସାବରୁ ସେ ଯଦି କିଛି ଆର୍ଥିକ ସାହାଯ୍ୟ ପାଇବା କି ଆର୍ଟ କଲେଜରେ ଲେଖିକିରି ପାଠ ପଢ଼ବାର୍ ଲାଗି କିଛି ସୁଯୋଗ ପାଇବା, ସେ ଆଗ୍କେ ବଢ଼ିକିରି ତାର୍ମାନେ ଆମର ଦେଶର କି ଆମର ଜିଲ୍ଲାର ତଥା ନିଜର ବି କିଛି
ନା ରଖବା ଯେନ୍ତାକି ସେ ବଣମଲି ବଣରେ ଫୁଟି ମହୁଲି ଯାଇଛେ ସେମିତି ସେ ପିଲାଟାର ପ୍ରତିଭା ଥାଇକିରି ବି ଆଜି ସେ କିଛି ଆଗ୍କେ ବଢ଼ି ନେଇପାରୁଛେ କେବଳ ଆର୍ଥିକ ସ୍ଥିତି ତାର ଦୁର୍ବଳ ବୋଲି। କଥାରେ ଅଛି ଗୁରୁ ବିନା ଶିଷ୍ୟ ଅଧୁରା, ବିନା ଗୁରୁରେ କୌଣସି କାର୍ଯ୍ୟ ଅସମ୍ଭବ। ହେଲେ ଏସବୁ ଚିତ୍ର କହୁଛି ମା ସରସ୍ୱତୀଙ୍କ କୃପାରୁ ନିବାସଙ୍କ ଇଚ୍ଛାଶକ୍ତି ତାଙ୍କ ଗୁରୁ, ଏଭଳି ପ୍ରତିଭା ବଣମଲି ହୋଇ ନ ରହିଯାଉ। ବୌଦ୍ଧରୁ ଦୀପକ ଅଦର୍କ, ରିପୋର୍ଟ ଓଟିଭି।